ଭିନ୍ନକ୍ଷମ କଲ୍ୟାଣ ମହାସଂଘରେ ସେକ୍ସ ରାକେଟ୍ ମାମଲାରେ ନୂଆ ଟ୍ୱିଷ୍ଟ। ଦୁଇଟି ଅଡିଓ ଭାଇରାଲ ପରେ ସୁରେଶ ସହିତ ସନ୍ଦେହରେ ଟେଲରିଂ ଇନ୍ଷ୍ଟ୍ରକ୍ଟର ମଧୁ। କରୋନା କାଳରେ ପୋଲିଓ ସହ ଲଢ଼େଇ, ଆଜିଠୁ ପୁଣି ଆରମ୍ଭ ହେଲା ପଲ୍ସ ପୋଲିଓ ଅଭିଯାନ। ତିନି ଦିନ ବନ୍ଦ ରହିବ କୋଭିଡ୍ ଟିକାକରଣ। ରାଜ୍ୟରେ 41 ଲକ୍ଷ ଶିଶୁଙ୍କୁ ପୋଲିଓ ଦେବା ଲକ୍ଷ୍ୟ। ସରକାରୀ ବାବୁଙ୍କ କାନ୍ଧରେ କଟକ ମହାନଗର ନିଗମ। ସିଏମ୍ସି କାଉନ୍ସିଲର ଅବଧି ପରେ ବି ହୋଇପାରିନି ନିର୍ବାଚନ, ଦ୍ୱନ୍ଦ୍ୱରେ ଲୋକେ। ସେପଟେ କଟକରେ ବିକାଶ ବାଟବଣା ନେଇ ବିରୋଧୀଙ୍କ ଅଭିଯୋଗ। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ତରଫରୁ ସାଇକ୍ଲୋଥନ କାର୍ଯ୍ୟକ୍ରମ। ପେଟ୍ରୋଲିୟମ ଇନ୍ଧନ ସାମଗ୍ରୀର ରକ୍ଷାକୁ ନେଇ ଚିନ୍ତା ପ୍ରକଟ। ରାଜ୍ୟରେ ସାଇକେଲ ଯାତ୍ରା, ସ୍କୁଲ ପିଲାଙ୍କଠାରୁ ବୟସ୍କ ବ୍ୟକ୍ତି ସମସ୍ତେ ସାମିଲ। ଓଡ଼ିଶା ଫୁଟବଲ କ୍ଲବ ପକ୍ଷରୁ ୱାର୍କସପ୍, କଳିଙ୍ଗ ଷ୍ଟାଡିୟମରେ ସାମିଲ ହେଲେ ଫୁଟବଲ ଖେଳାଳି। ଆଇଏସ୍ଏଲ୍ ଟୁର୍ଣ୍ଣାମେଣ୍ଟ ନେଇ ରଣନୀତି। ଏବଂ ରାଜଧାନୀରେ ଜାତୀୟ ହସ୍ତତନ୍ତ ମେଳା, ସବୁଠି ଓଡ଼ିଶା ଶାଢ଼ୀର ଚାହିଦା। ମନ କିଣୁଛି ଓଡ଼ିଶା ଶାଢ଼ୀର ହସ୍ତତନ୍ତ କାର୍ଯ୍ୟ, ଓଡ଼ିଶାର ପରିପାଟୀ ଶୈଳୀକୁ ପ୍ରଶଂସା।